ବର୍ଷା ଦିନିଆ କଲରା ଚାଷ କେମିତି କରିବା? ବୈଜ୍ଞାନିକ ପଦ୍ଧତିରେ କଲରା ଚାଷ କଲେ ଅଧିକ ଲାଭ ମିଳେ। ବୈଜ୍ଞାନିକ ପ୍ରଣାଳୀ କଲରା ଚାଷ କରିବାର ଗୋଟେ ଛୋଟ ଭିଡ଼ିଓ ଆସନ୍ତୁ ଦେଖିବା। ହ୍ୟାଲୋ, ହାଇ ନମସ୍କାର, ମୁଁ ବାବୁ। ଆଜିର ଭିଡ଼ିଓଟି ହେଲା ବର୍ଷା ଦିନିଆ କଲରା ଚାଷ କେମିତି କରିବା। ମୁଁ ଏ ବର୍ଷ ପ୍ରଥମ ଥର ପାଇଁ ବୈଜ୍ଞାନିକ ପଦ୍ଧତି ଅନୁଯାୟୀ ଚାଷ କରୁଛି। ଏହି ଚାଷରେ କ'ଣ କରିବି, ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ମଞ୍ଜି ପୋତିବା ପର୍ଯ୍ୟନ୍ତ ଏ ଭିଡ଼ିଓଟି ଅଛି, ଆସନ୍ତୁ ଦେଖିବା। ନିହାତି ଭଲ ଲାଗିବ। ଆଉ ଏହି ପଦ୍ଧତିରେ କଲେ ନିହାତି ଆପଣମାନେ ଯେଉଁ ତଳେ ମନ୍ଦା କରି ତଳେ କଲରା ମତେଇବାଠୁ 2ରୁ 3 ଗୁଣା ବର୍ଷା ଦିନିଆ ଆପଣ ଲାଭ ହେଉଛି ପାଇପାରିବେ। ମୁଁ ଏଇଟାର ହେଉଛି ମୋର ହଳ କରିବା ପାଖରୁ ଆଉ ନାଳି ବନେଇବା ପାଖରୁ ମଞ୍ଜି ବିଶୋଧନ ପାଖରୁ ମଞ୍ଜି ପୋତିବା ପର୍ଯ୍ୟନ୍ତ এই ଭିଡ଼ିଓରେ ସବୁକିଛି ଅଛି, ଆସନ୍ତୁ ଦେଖିବା। ଆଉ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏହି ପଦ୍ଧତିରେ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ 2 ଗୁଣା ମିଳିବ। ଆଜି ଆମର ମଞ୍ଜି ଲଗାଇବାର 2 ଦିନ ହୋଇଗଲାଣି। ଆଉ ଘାସ ଗୁଡ଼ାକ ତ ଘାସ ମରା ପକାଇଥିଲି, ତଥାପି ଘାସ ମଲାନି। ଆଉ କିଛି ଦିନ ପରେ ଏଗୁଡ଼ାକ ପୋଡ଼ି ତାକୁ ଟିକେ ସଫା କରିଦେବା। ଇଏ ସୁରେଶ, ପ୍ରଥମ ଥର ହଳର ଭିଡ଼ିଓ। ଆଉ ସେତେବେଳେ ଦେଖନ୍ତୁ ଘାସ ଆଉ କେମିତି ବଣବୁଦା ହୋଇଯାଇଥିଲା। ଫାଷ୍ଟ 2 ଗାର ମାରିଥିଲି, ତାପରେ 2 ଗାର ମାରିଲି। ବାଡ଼ି ଯେହେତୁ ସେ ତା ପାଇଁ ଆମକୁ 4 ଗାର ତ ହଳ କରିବାକୁ ପଡ଼ିବ। ଆଉ ହଳ କରିସାରିଲା ପରେ ଏପରି ମାଟିଟି ଦେଖନ୍ତୁ ଟିକେ ଗୁଣ୍ଡ ହେଇଯିବ। ବର୍ଷା ଦିନ ତ ସେଥିପାଇଁ ଟିକେ ଭଲସେ ଗୁଣ୍ଡ ହେଲାନି, ତଥାପି ଦେଖନ୍ତୁ। ଆଜି ମୋର ନାଳି ବନେଇବା ଷ୍ଟାର୍ଟ ହୋଇଯାଇଛି। ଆସନ୍ତୁ ନାଳିଟା କେତେ ଫୁଟରେ କେତେ ଫୁଟ ରହିବା ଆବଶ୍ୟକ ସେଇଟା ଦେଖିବା। ମୁଁ ତ ରଖିଛି 3 ଫୁଟ। 3 ଫୁଟ ହେଲେ ମୋତେ ଲାଗୁଛି ତ ଠିକ୍ ହେବ। ଆଉ କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ପ୍ରକୃତରେ 4 ଫୁଟ ତାଙ୍କର ଓସାରଟା ରଖିବାକୁ ପଡ଼ିବ। ଆଉ ଆମର ଦେଖନ୍ତୁ, ଆଉ କାଲି ଟିକେ ବର୍ଷା ହେଇଯାଇଥିଲା, ସେଥିପାଇଁ ମାଟି ଗୁଡ଼ା ଟିକେ ଓଦା ଅଛି। ମାଟି ଟାଣିବା ପାଇଁ ବହୁତ କଷ୍ଟ ହେଉଛି। ଏମିତି ହେଲେ ତ ହେଇପାରିବନି, ଲୋକ ପକାଇବାକୁ ପଡ଼ିବ। ଆଜି 4 ଜଣ ଲୋକ କରିଛି। ଯେଉଁ ନାଳି ଗୁଡ଼ା କରିଥିଲେ ତାକୁ ଆମେ ପ୍ରଥମେ ଭଲସେ ଚିରି ତା ଭିତରେ ଖତ ପୁରେଇବା ଆଉ ଟିକେ ଗଭୀରିଆ କରି ଚିରିବା। କାହିଁକିନା ଖତ ଯେତେ ଆମେ ଭଲସେ ଦେବା, ଖତ ଦ୍ୱାରା ତ ଜାଣିଛନ୍ତି ମାଟିର ଉର୍ବରତା ଟିକେ ବଢ଼ିବ। ଆଉ ଯେତେ ସାରକୁ ଏଭଏଡ଼୍ କରିବା ସେତେ ଆମର ଭଲ ହେବ। ଏବେ ଆମର ଖତ ସବୁ ଭରା ହେଇସାରିଛି ନାଳିରେ। ତାପରେ ଘାସ ମରା ତ ପକାଇଥିଲି, କିନ୍ତୁ ଭଲସେ ଘାସ ମଲାନି। ତାକୁ ଯେତେବେଳେ ପୁଣି ଗଛ ଟିକେ ଟିକେ ହେଇଯିବ, ଯେତେବେଳେ ଖୋସେଇବାକୁ ପଡ଼ିବ, ସେତେବେଳେ ୟାକୁ ପୁଣି ହଣାଯିବ। ଆସନ୍ତୁ ଦେଖିବା କେମିତି ନାଳି ଗୁଡ଼ାକରେ ଖତ, ଏବେ ତ ଖତ ପଡ଼ୁଛି। ଆମ ଗାଁର ଜଣେ ଭାଇ ଆସିଛନ୍ତି, ଖତ ପକାଉଛନ୍ତି। ଖତ ଟିକେ ଦେଖିବେ, ଟିକେ ମାତ୍ରା ଟିକେ ଅଧିକା କରିକି ଖତ ଭରିବେ। କାହିଁକିନା ଖତ ଯେତେ ଆମେ ଦେବା ସେତେଟା ଆମକୁ ମାଟିର ଉର୍ବରତା ବଢ଼ାଇବାରେ ସାହାଯ୍ୟ କରିବ। ଆଜି ତ ସଲରା ମଞ୍ଜିଟା ପାଣିରେ ପକାଇ ଦେଇଥିଲି, ତାକୁ ବିଶୋଧନ କରିବା। ପ୍ରଥମେ ଆମେ ବିଶୋଧନ କରିବାର ପ୍ରଣାଳୀକୁ ଜାଣି ନେବା। ମୁଁ ବାଭିଷ୍ଟିନ୍ ପାଉଡ଼ରରେ ବିଶୋଧନ କରେ। ଆଉ ଆପଣମାନେ ମାର୍କେଟରେ ବହୁ ପ୍ରକାର ମିଳୁଛି, ତ ସେଇଠାରୁ ବି ବିଶୋଧନ କରିପାରିବେ। ଯେତିକି ମଞ୍ଜି ଅଛି ତା ହିସାବରେ ତାକୁ ହେଲା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ ଯେମିତି ସବୁ ମଞ୍ଜି, ସେଇ ହିସାବରେ ତାକୁ ଟିକେ ଭଲସେ ମିକ୍ସ କରିଦେବେ। ମିକ୍ସ କରି ୟା ପରେ ଆମେ ଦେଖିବା କଲରା ମଞ୍ଜି ଗଜା କେମିତି କରିବା ଏବଂ ବିଶୋଧନ କେମିତି କରିବା। ଆସନ୍ତୁ ଦେଖିବା କଲରା ମଞ୍ଜି ଗଜା କେମିତି କରିବା। ପ୍ରଥମେ କଲରା ମଞ୍ଜିକୁ ପ୍ୟାକେଟ୍ରୁ କାଢ଼ି ଆମ ନାଲି ପାଣିରେ ପକାଇବା। ତାପରେ 2ଟି ଓଦା କପଡ଼ା ପକାଇ ସେଇ କଲରା ମଞ୍ଜିକୁ ପାଣିରୁ ଛାଣିକି ସେଇ କପଡ଼ାରେ ରଖିବା। ଏହି ପଦ୍ଧତି କରିବା ଦ୍ୱାରା ଆମକୁ କଲରା ମଞ୍ଜି ଗଜା ଭଲ ହୋଇଥିବ। ଏଇ ମଞ୍ଜି ଆମେ 24 ଘଣ୍ଟା ପୂର୍ବରୁ ପକାଇଥିଲେ। କଲରା ମଞ୍ଜି ଯେହେତୁ ସେଥିପାଇଁ ତା'ର ଟିକେ ଆବରଣଟା ଟିକେ ମୋଟା, ସେଥିପାଇଁ 24 ଘଣ୍ଟା ପକାଇଥିଲି, ଯେକି ଆମେ ଭଲ ଗଜା ବାହାରିବ। ତାପରେ ଆମେ ଆ ସହିତ ବାଭିଷ୍ଟିନ୍ ପାଉଡ଼ର ଏଡ଼୍ କରିବା। ଆପଣମାନେ ମଞ୍ଜି ବିଶୋଧନ କରିବାକୁ ତ ବିଭିନ୍ନ ପ୍ରକାର ମାର୍କେଟରେ ମିଳୁଛି।
ବିଶୋଧନ ମୁଁ ବାଭିଷ୍ଟିନ୍ ପାଉଡ଼ର ୟୁଜ୍ କରେ। ଆଉ ଦେଖିବେ ଯେମିତିକି କଲରା ମଞ୍ଜି ଗୁଡ଼ାକ ବାଭିଷ୍ଟିନ୍ ପାଉଡ଼ର ଦ୍ୱାରା ଭଲସେ ହ୍ୱାଇଟ୍ ହେଇଯିବ। ଆଉ ହ୍ୱାଇଟ୍ ହେଇସାରିଲା ପରେ ପ୍ରତି ମଞ୍ଜିର ଯେମିତି ସେଇ ପାଉଡ଼ର ଲାଗିବା ନିହାତି ଆବଶ୍ୟକ। ସେଥିପାଇଁ ଏଇ ଯେଉଁ ମଞ୍ଜିକୁ ଆମେ ଭଲସେ ମିକ୍ସ କରିବା। ଦେଖନ୍ତୁ ପ୍ରପରଲି ମିକ୍ସ ହେଇଗଲା। ତାପରେ ଆମେ ଏ ମଞ୍ଜିଟାକୁ ବି ଭଲସେ ମିକ୍ସ କରିବା। ଟିକେ କମ୍ ପଇଲା, ଆଉ ଟିକେ ପାଉଡ଼ର ମିଶାଇବା। ତାପରେ ପୁଣି ଆମେ ତାକୁ ମିକ୍ସ କରି ପ୍ରପରଲି ସବୁ ମଞ୍ଜିରେ ଲାଗିବା ନିହାତି ଆବଶ୍ୟକ। ସେଥିପାଇଁ ପ୍ରପରଲି ମିକ୍ସ କରିବା। ତାପରେ ଆମେ ୟାକୁ ଉଡ଼େଇ ଦେବା। ଯେମିତି ମଞ୍ଜି ଗୁଡ଼ାକ ଆମେ ବାଲିରେ ପୋତିବା ତ, ସେଥିପାଇଁ ଯେମିତି ବାହାରକୁ ନ ଯାଇପାରିବ। ତାକୁ ଗୋଟେ ସୁତୁଲିରେ ଟିକେ ବାନ୍ଧି ଦେଇ ନେଇକି ଯିବା ବାଲି ପାଖକୁ। ଆସନ୍ତୁ ଏବେ ଆମେ ୟାକୁ ବାଲିରେ ପୋତିବା। ପ୍ରଥମେ ବାଲିକୁ ଆମେ ଖୋଳିଦେବା। ଖୋଳି ଦେଇ ସାରିଲା ପରେ ମଞ୍ଜିକୁ ତା ଭିତରେ ପକାଇ ବାଲି ପକାଇଦେବା। ତାପରେ ଆମେ ବାଲି ପକାଇ ସାରିଲା ପରେ ତା ଉପରେ ଗୋଟେ ଆମେ ଚିହ୍ନ ଦେଇଦେବା। 1 ଘଣ୍ଟା ପରେ ଆମେ ଯେଉଁ ମଞ୍ଜି ପୋତିଥିଲେ ବାଲିରୁ ତାକୁ କାଢ଼ିବା। ଆସନ୍ତୁ ଦେଖିବା ମଞ୍ଜି ଗୁଡ଼ାକ କେମିତି ଗଜା ହେଇଛି କି ନାହିଁ। ଏବେ ଆମେ ମଞ୍ଜି ଲଗାଇବା। ଆଜିର ସକାଳ ପୁରା ବର୍ଷା ଉଠେଇକି ରହିଛି। ଭିଉ ବି ଦେଖିପାରୁଥିବେ କେମିତି ଲାଗୁଛି। ଆଜି ବେଳଓଳି ମଞ୍ଜି ଲଗାଇବା। ମଞ୍ଜି ଲଗାଇବା ଏବେ। ମଞ୍ଜି ଗୁଡ଼ାକ 2 ଇଞ୍ଚ ଗାତ କରି ତା ଭିତରେ ପକାଇ ତା ଭିତରେ ଟିକେ ଖତ ପକାଇ ଦିଅନ୍ତୁ। ତାପରେ ହେଉଛି ପାଣି ଦେଇଦେବା। ପ୍ରଥମେ ତ ଆମେ ସକାଳେ ମନ୍ଦା ଗୁଡ଼ାକରେ ପାଣି ଦେଇଥିଲେ, ଏବେ ସେଗୁଡ଼ାକ ଶୁଖିଯାଇଛି। ପୁଣି ଆମେ ମଞ୍ଜି ଦେଇ ସାରିଲା ପରେ ତାପରେ ଆମେ ପାଣି ଦେବା। ମୁଁ ସର୍ବମୋଟ 450ଟି ମଞ୍ଜି ମୋର 10 ଲାଇନ୍ରେ ଲଗେଇଛି। ପ୍ରତି ଲାଇନ୍ରେ 45ଟି ଲେଖାଏ। ମୁଁ ଏଠାରେ କଲରା ଏବଂ ସଲରା 2 ପ୍ରକାରର ଭେରାଇଟି କରିଛି। ଆଉ କ'ଣ ଭେରାଇଟି କରିଛି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଜଣାଇବି। ବୈଜ୍ଞାନିକ ପଦ୍ଧତିରେ କଲରା ଚାଷ ପାଇଁ ଆମକୁ ବାଉଁଶର ମଞ୍ଚା ଆବଶ୍ୟକ। ଆମେ ବାଉଁଶ ସହିତ ଦଉଡ଼ିରେ ଏଇ ମଞ୍ଚା ସବୁ ବନେଇବା। ଆଉ ଆମର ଯେଉଁ ନେକ୍ସଟ ଏପିସୋଡ଼ ଆସିବ ସେଇଥିରେ ଆମେ କମ୍ ଖର୍ଚ୍ଚରେ କେମିତି ମଞ୍ଚା ବନେଇବା ବାଉଁଶ ଓ ଦଉଡ଼ି ସାହାଯ୍ୟରେ, ସେଇ ଭିଡ଼ିଓଟି ଆସିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଭିଡ଼ିଓଟି ଆପଣଙ୍କର କାମରେ ଆସିଲା କି ନାହିଁ ସେଇଟା ନିହାତି ଜଣାନ୍ତୁ କମେଣ୍ଟ ସାହାଯ୍ୟରେ। ଆପଣମାନେ ଏହି ପଦ୍ଧତିରେ ଚାଷ କରନ୍ତୁ, ନିହାତି ଦେଖିବେ ଆପଣ ଲାଭ 2 ଗୁଣା ପାଇବେ। ଭିଡ଼ିଓଟି ସରିଲା। ଏବେ ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ।